हाय फ्रेंड नमस्कार जय जगन्नाथ वेलकम बैक टू माय चैनल मु गुडली स्वागत करछि मोर गुडली ओडिया रियल लाइफ को आपन समस्त कौन करछन आई होप आपन समस्त भलो थिबे मु भी बहुत भलो अछि आ आज हला सजबाज जोटा कि रजर पूर्व दिनटा समस्त सजबाज होंती तेणुक मु मॉर्निंग रू सजबाज हो जमीती कि मेहंदी करवा देखिपे तो सेमती किसी आसेनी तथापि मु ट्राए करने तेणुक आज जेहेतु बहुत कम जमीक बिरी छड़ेबा पिठा बिरी छड़े चाउल बिरी बाटा बहुत सारा कम आज घर द्वार पोछा पोछी बहुत सारा कम से मुझे भाविली मुझे अंधार कमटा छिड़ेदेवी जेहेतु आउ देखिए मुझे आईब्रो सेव कर आईब्रो सेव करदे मत आसनी तथापि मत जमी आसे मुझे कर ट्राए करने बाकी आगे मोर किसी कम ना मुझे ही कै जेहेतु मुझे तो पार्लर पार्लर जापे तेणुक घरे करने चेष्टा करें बाकी चलतु मॉर्निंग समय जेहेतु मॉर्निंग समय यहाँ गाधे सारी बर्तमान देखिए गाधे सारी मुंड सफा कर सारी काली जेहेतु मुंड सफा हेनी तू तो दीदी बढ़िया लगाती है बर्तमान टी फेस कौन लगे जमीक मो फेस में किसी भी लगाए देखिए केवल पाउडरटा लगे पाउडर जेकोसी पाउडर हेल्ले भी मोर चले तो किसी रेस्ट्रिक्शन ना जे मुझे लगे से लगे कि ब्रांडेड वाला जिनस किसी नुह टिप्टा उठा लगे मामा जी बापा बरनी है कैंची जे बोल नहीं अरे हे मौज आसले जी नहीं जीवो जम एठी जो बरना नहीं एठी सेठी भजी होनी खेते आस्किम होची आस्किम खाइलु हैं आस्किम खाइलु लिपस्टिक देख देखो ठंडा ठंडा ये कौन तेल कूल कूल झाड़ कि गरम हो मो पुगला मुझे तार चुटी काटी केमती लगे कह बाग हे तथापि भल होता तो चलो जेहेतु घरे काटी जानते आम घर कि जेन्ट्स ना जमीक पिला को बाहर को लेकिन मार्केट चुट्टी सेलून रे काटा तेणुक घरे ही काटिदे मो पुअर
ଆପଣମାନେ ଚାହିଁଲେ ବି ଘରେ କାଟିପାରିବେ, କିଛି ଅସୁବିଧା ନାହିଁ। ମୁଁ ତ ପ୍ରାୟ ସମୟ ମୋ ପୁଅ ଘରେ ହିଁ ଚୁଟି କାଟିଦିଏ ମୋ ପୁଅର। ତେଣୁ ଚାଲନ୍ତୁ ଯିବା। ଆଜିର ବହୁତ ସାରା କାମ, ବହୁତ ଯାହା ସଫାସୁଫି ଆଜି ହିଁ କରାଯିବ। କାହିଁକିନା ଆଜି ରଜ 4 ଦିନ ଯାକ ଯେମିତିକି ସଫା କରାହେବନି, କଟାକଟି ବଟାବଟି ସବୁ ହୁଏନି। କିନ୍ତୁ ଆମେ ପୁରୁଣା ଯେହେତୁ ଆମେ କରନ୍ତିନି, କିନ୍ତୁ ବାଧ୍ୟ ଯେହେତୁ ଫ୍ୟାମିଲି ଭିତରେ ରହିବୁ ତ ସମସ୍ତଙ୍କ ଇଚ୍ଛା ଅନୁସାରେ ତ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଘରଟାରେ ସଫାସୁଫି କରିବା। ବହୁତ ସାରା ପେଣ୍ଡିଂ କାମ। ଚୁଡ଼ି ବି ଲଗେଇଦିଏ। ଉଠିଲେ ଚୁଡ଼ି ଲଗେଇଦିଏ। No. ଏ ଚୁଡ଼ି ତ ଭଲ ଲାଗୁଛି। ଦେଖିପାରୁଥିବେ ଚୁଡ଼ି। ନା ରଗଡ଼େ ହେଇଯିବ ମାମା। ଚୁଡ଼ି କେମିତି ଲାଗୁଛି କମେଣ୍ଟରେ କହିବି ମୋ ଚୁଡ଼ିଟା। ବାକି ମୁଁ ତ ଏତେ ଚୁଡ଼ି କେତେବେଳେ ପିନ୍ଧେନି, ବହୁତ କୁଚିତ କମ୍ ପିନ୍ଧେ, ବହୁତ ସାରା କମ୍ ପିନ୍ଧେ। ତ ଚାଲନ୍ତୁ ସରିଗଲା ଆଜିର କାମ। ଦିନ ଯାକ ମୋ ସହିତ ଲାଗି ରୁହନ୍ତୁ। କ'ଣ କରୁଛି। ବର୍ତ୍ତମାନ ସବୁ କାମ ସରିଗଲାଣି ମୋର। ଯେମିତିକି ମୁଁ ଗ୍ରାଇଣ୍ଡର କରିସାରିଲାଣି ଅଲରେଡ଼ି। ମୁଁ ଦେଖେଇନି ସେସବୁ ଭିଡ଼ିଓ ମୁଁ ଆଣିପାରିଲିନି, କାହିଁକି ନା ଯେହେତୁ ସେ ଲାଇନ୍ ମାନେ ସେ ଘର ଟିକେ ଅନ୍ଧାରିଆ ଥିଲା, ସେଥିପାଇଁ ମୁଁ ଆଣିଲିନି। ତାପରେ ବି ମୋ ମୋବାଇଲରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା ନା, ମୁଁ ଏପଟେ ଚାର୍ଜ ବସାଇ ଦେଇଥିଲି। ତେଣୁକରି ମୁଁ ସେସବୁ ଭିଡ଼ିଓ ଦେଖାଇ ପାରିଲିନି। ଆଉ ଏବେ ମୋର ପ୍ରାୟତଃ କାମ ସବୁ ସରିଗଲାଣି। ବାକି ମୋ ଭିଡ଼ିଓ ମେହେନ୍ଦି ଟିକେ ଗାଢ଼ ହେଇ ଆସିଲାଣି। ମୁଁ ସକାଳୁ ଯେହେତୁ ପକେଇଛି, ତେଣୁକରି ସେତେ ପାଚି ନଥିଲା, ହାଲକା ପାଚିଥିଲା। ତେଣୁକରି ଏବେ ଟିକେ ଭଲ ହେଇଗଲାଣି। ମୋ ପୁଅ ନୁଚିଛୁ। ଦେଖିପାରୁଥିବେ ମୋ ପୁଅ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ୱାଓ। ମୁଁ ଆଉ ଟିକେ ଟ୍ରାଏ କରିଥିଲି ଆଉ ଟିକେ ଭଲ କରିବାକୁ, କିନ୍ତୁ ହେଲାନି। ଯେହେତୁ ମୋର ମୁଁ ଏଥିରେ ବେଶୀ କିଛି ଏକ୍ସପିରିଏନ୍ସ ମୋର ନାହିଁ ଚୁଟି କଟାରେ, ଯେହେତୁ ତ ଟିକେ ଖରାପ ହେଇଯାଇଛି। ଆଉ ଚଳିବ, କିନ୍ତୁ ମୋ ପୁଅ ତ କୁଆଡ଼େ ବାହାରକୁ ଯିବାର ନାହିଁ ନା, ଚଳିଲା ଭଳିଆ ହେଇଛି। ବାକି ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ବାକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚିକେନ୍ ଆମର ଆସିବ ଏଇନା। ତ ଦେଖିପାରୁଥିବେ କେତେ ଗରମ ହେଉଛି, ପାଖାପାଖି ପୁରା ଗାଧେଇ ପଡ଼ୁଛି ମଣିଷ, ଝାଳରେ ପୁରା ଫୁଲ୍ ଗାଧେଇ ପଡ଼ୁଛି। ତେଣୁକରି ମୁଁ ଭିଡ଼ିଓଟି ଆଜି ଏଠି ଶେଷ କରୁଛି, ଏଇଠୁ ବନ୍ଦ କରିଦେଉଛି।
आउ देखा गोटे नेक्स्ट वीडियो रे रहुची बाय बाय बेबी बाय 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 बाय।